ତତେ ମୁଁ ସେତେବେଳେ କଲ୍ଟା କରୁଛି, ତତେ କ'ଣ ଫୋନ୍ ଦେଖାଯାଉନି? ଆରେ ବାବା, ଏମିତି ରାଗୁଛ କ'ଣ ଯେ, ମୁଁ ଟିକେ କ୍ଲାସ୍ରେ ଥିଲି। ଆଚ୍ଛା, ତୋର ତାହେଲେ ଏବେ ଛୁଟି ଦିନରେ ବି କ୍ଲାସ୍ ଆରମ୍ଭ ହୋଇଗଲାଣି ନା? ଦେଖ, ମୋତେ ଏମିତି ମିଛ କଥା କହି ମୋ ସହିତ ଧୋକା କରନି। ଯଦି ତୋର ମୋ ସହିତ ରହିବାକୁ ଇଚ୍ଛା ନାହିଁ ତାହେଲେ କହିଦେ, ମୁଁ ତ ଲାଇଫ୍ରୁ ଦୂରେଇ ଯିବି, ହେଲେ ପ୍ଲିଜ୍ ମୋତେ ମିଛ କଥା କହନି। ମିଛ? ମୁଁ ତତେ ମିଛ କେତେବେଳେ କହିଲି? ମୁଁ ତ ଏବେ କ୍ଲାସ୍ରୁ ହିଁ ଆସିଲି। ଆଉ ଯଦି ତୋର ବିଶ୍ୱାସ ହେଉନି ତାହେଲେ ତୁ ନିଜେ ଭିଡ଼ିଓ କଲ୍ କରି ଦେଖିନି। ନା, ମୋର କିଛି ବି ଦେଖିବାର ନାହିଁ। ନା, ତତେ କେବଳ ମୋ ପାଖରୁ ଦୂରେଇ ଯିବାର ବାହାନା ଦରକାର, ଆଉ ସେଥିପାଇଁ ତୁ ସବୁବେଳେ ମୋ ଉପରେ ଦୋଷ ଦେବାକୁ ଆରମ୍ଭ କରିଦେଉଛୁ। ତୋ ଘରେ ମୋତେ ବୋହୂ କରିବା ପାଇଁ ରାଜି ନାହାନ୍ତି, ଆଉ ସେଥିପାଇଁ ତୁ ବି ମୋ ପାଖରୁ ପିଛା ଛଡ଼େଇ ଚାଲିଯିବାକୁ ବସିଛୁ। ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ, ଆଉ ସେଥିପାଇଁ ତତେ ହଜେଇବାକୁ ଡରୁଛି। ତୁ କୁଆଡ଼େ ଗଲେ ମୋ ମନ ଖାଲି ଖରାପ କଥା ଚାଲି ଆସୁଛି, ଆଉ ତତେ ଲାଗୁଛି ମୁଁ ତତେ ଛାଡ଼ି ଚାଲିଯିବି ବୋଲି। ମୁଁ ସେ କଥା କହୁନି ରେ। ଆଉ କ'ଣ କହିବାକୁ ଚାହୁଁଛୁ ତୁ? ଯେତେବେଳେ ବି ମୁଁ ତୋ ସହିତ କଥା ହେବାକୁ କହୁଛି ସେତେବେଳେ ତୁ ବ୍ୟସ୍ତ, ଆଉ ବାକି ସମୟରେ ମୋ ଉପରେ ଡାଉଟ୍ କରି ମୋତେ ଛାଡ଼ିଦେବାକୁ କହୁଛୁ। ହଉ ହେଲା, ତୁ ଏବେ କଲେଜରୁ ଜଲ୍ଦି ଘରକୁ ପଳା, ମୁଁ ତୋ ସହିତ ପରେ କଥା ହେଉଛି। ଓକେ, ଠିକ୍ ଅଛି। ଓହୋ, ଯା ହେଉ, ସେ ଜାଣିପାରିଲାନି ମୁଁ ଆଜି କଲେଜରେ ନୁହେଁ ବାହାରେ ଥିଲି ବୋଲି। ହଁ ସୋମୁ, ଚାଲ ଯିବା। ଆରେ କିଏ କଲ୍ କରିଥିଲା କି, ଏତେ ଟେନସନ୍ ଥିଲା ପରି ଲାଗୁଛ? ନା ମ, ସେ ବଡ଼ ଭାଇ କଲ୍ କରିଥିଲା, ଆଉ ଭିଡ଼ିଓ କଲ୍ କରିବା ପାଇଁ କହୁଥିଲା, ସେଥିପାଇଁ ଟିକେ ଡରି ଯାଇଥିଲି। ଏବେ ସବୁ ଠିକ୍ଠାକ୍ ତ? ହଁ ହଁ, ମୁଁ ତାଙ୍କୁ କହିଦେଇଛି ମୁଁ ଏବେ କ୍ଲାସ୍ରୁ ବାହାରିଲି ବୋଲି। ତମେ ଭାଇକୁ ମିଛ କାହିଁ କହିଲ? ଆରେ ସୋମୁ, ତୁମ ସହିତ ଦେଖା କରିବା ପାଇଁ ଭାଇକୁ ଏମିତି ମିଛ ତ କହିବାକୁ ପଡ଼ିବ। ହଉ ଠିକ୍ ଅଛି, ଚାଲ ଏବେ ଯିବା। ଆଜି ତ ଛୁଟି ଥିଲା, ହେଲେ ସେ ମୋତେ ମିଛ କଥା କହି କୁଆଡ଼େ ଯାଇଥିଲା? ମୁଁ ତାର ଦୁଇ ଜଣ ସାଙ୍ଗ ସହିତ ବି କଥା ହେଇସାରିଲିଣି, ସେମାନେ ତ କହିଲେ କି ତାଙ୍କର ଆଜି ସେମିତି କିଛି କ୍ଲାସ୍ ନଥିଲା ବୋଲି। ମୁଁ ତା ସହିତ ଆଉ ଥରେ କଥା ହୋଇଯିବି। ଆରେ, ସେ ଏତେ ରାତିରେ କାହା ସହ କଥା ହେଉଛି? ଫୋନ୍ ସୁଇଚ୍ ଅଫ୍ କରିଦେଲା। ହଉ, ସକାଳ ହେଲେ ତା ସହିତ କଥା ହେବି। ଗୁଡ୍ ମର୍ଣ୍ଣିଂ, ମୁଁ କଲେଜରେ ପହଞ୍ଚିଗଲି। ହଉ, ମୁଁ ଲାଇବ୍ରେରୀ ସାମ୍ନାରେ ଅଛି, ମୋ ସହିତ ଦେଖା କର। ତମେ ଏବେ କଲେଜରେ ଅଛ? ହଁ, ଏଥିରେ ଏମିତି ଆସୁଯୋଗରେ କ'ଣ ଅଛି? ତୋ କ୍ଲାସ୍ ତ 12ଟାରେ ନା, ଏବେ 9ଟା ହୋଇଛି, ମୋ ସହିତ ଦେଖା କର। ହାଇ ପ୍ରିୟା। ଚୁପ୍ ଚୁପ୍ ଘରେ କଲ୍ କରସନ୍। ତୁ ମୋତେ କିଛି ଲୁଚିବା ଦରକାର ନାହିଁ ପ୍ରିୟା, ମୁଁ ତୋର ସବୁ ଖେଳ ଜାଣିସାରିଛି, ଆଉ ମୋତେ ଯେ ଖରାପ ଲାଗୁଛି କି ମୁଁ ତୋ ସହିତ କଥା ହେଉଥିଲି, ଆଉ ତୋ ପାଇଁ ମୋ ଲାଇଫ୍ ଖରାପ କରିବାକୁ ବସିଥିଲି, ଭଲ ହେଲା ମୋତେ ସବୁ ସତ ଜଣା ପଡ଼ିଗଲା। ତୁ ତୋ ଲାଇଫ୍ରେ ଖୁସିରେ ରହ, ମୁଁ ଆସୁଛି।